जय जगन्नाथ वेलकम टू आ मिनी ब्लॉग ओडिशाରୁ ଆସିଥିଲା ପୋଟଳକୁ କାଙ୍କଣ ତ ମୋ ହଜବେଣ୍ଡ କହିଲେ କିଛି ଗୋଟେ ବନାଅ ତ ମୁଁ ଭାବିଲି କି ପୋଟଳ ତରକାରୀକୁ କାଙ୍କଣ ଭଜା କରିବି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ସବୁ କିଛି ଭଲ ଲାଗେ ରେ ଦୂରତାଟା ତୋର କାଇଁ ରେ ସହି ପାରେ ନାହିଁ ରେ ତୋ ପାଇଁ ରେ ଜୀବନଟା ବୋଧେ ଅଛି ତୋ ପାଇଁ ରେ ଏ ବୋଧେ ପ୍ରେମ ଖାଲି ତୋ ପାଇଁ ରେ ସବୁ କିଛି